ଆମର ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ମଧ୍ୟ ଖୁସିର ଖବର। ଯୁକ୍ତ ଦୁଇ ନାମଲେଖା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେଉଛି। ଯୁକ୍ତ ଦୁଇ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମଲେଖା ପ୍ରକ୍ରିୟା ପାଇଁ ଚଳିତ ମାସରେ, ମାନେ ଏହି ମାସରେ ଷ୍ଟିୟରିଂ କମିଟି ଗଠନ କରାଯିବ। ଏହି କମିଟି ମୁଖ୍ୟତଃ ଗତ ବର୍ଷ ନାମଲେଖା ସମୟରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବ। ଏଥର ବିକଳ୍ପ ମୂଲ୍ୟାୟନ ଦ୍ୱାରା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ମାର୍କ ଦିଆଯିବାକୁ ଥିବାରୁ ସେ ନେଇ ବି କମିଟି ବ୍ୟାପକ ମାନସ ମନ୍ଥନ କରିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖା ଆରମ୍ଭ କରାଯିବ। ଅର୍ଥାତ୍ ମାଟ୍ରିକ୍ ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଏବଂ ମାଟ୍ରିକ୍ ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଆମର 2021-22ର ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖା ମଧ୍ୟ ଆରମ୍ଭ କରାଯିବ।